ସାଙ୍ଗମାନେ କେବେ ବାଇକକୁ ଭଲ ପାଇଛ? ମୁଁ ପାଇଛି। ଦେଖ। हेलो सांग मैंने गुड मॉर्निंग केमती अच्छा आपने समस्ते आशा कर समस्ते बहुत भलरे थे सेम भल था सांग मैंने तो फ्रेंड्स एवं मु ऑफिस रेडी सारे सब कम दाम सारी तो आमर एपटे ब्रेकफास्ट भी रेडी तो आगुरी आम सबुदिन जमी जीरा पानी आउ चिया सीड पीऊ सेमती प्रथम आगे पीदेबू ये रहा आमर चिया सीड आउ ये आमर जीरा पानी तो ब्रेकफास्ट रे आमर है मसाला ओट्स ता सांगू ग्रीन टी तो सांग मैंने प्रथम आम ब्रेकफास्ट सारीदेबू ए सारी देगी ऑफिस बाहर ସାଙ୍ଗମାନେ ମୁଁ ଏବେ ଗୋଟେ ଅଧା ରାସ୍ତାରେ ଅଛି ହେଲା। ମୋତେ ହଠାତ୍ ଲାଗିଲା ଯେ ମୋ ଗାଡ଼ିଟା ପଙ୍କଚର୍ ହେଇଗଲା କି କ'ଣ କେଜାଣି। ମାନେ ମୁଁ ଆସିକି ଦେଖିଲି ଠିକ୍ ଠାକ୍ ଅଛି। ମାନେ ଗୋଟେ ଜାଗାରେ ମାନେ କୁଟିଗଲା ଯେ ପଛଟା ଲାଗିଲା ଯେମିତି ପ୍ରେସର୍ କମ୍ ଥିଲେ ଯେମିତି ଲାଗେନି ସେମିତି ଆଗ ପଛ ବାକି ଠିକ୍ ଠାକ୍ ଅଛି ହେଲା। ଗୋଟେ ଡର ରହିଯାଇଛି ପରା। ତମାନେ ଭାଇ ବିଲିଭ୍ କରିବନି ମାନେ ମୋ ଗାଡ଼ିରେ ଆଗ ହଉ ପଛ ହଉ ଆଗ ବହୁତ କମ୍ ହେଲା, ପଛ ଚକା ଏତେ ଲିକ୍ ହେଇଛି। ଥରେ ମୋତେ ଗୋଟେ ନୂଆ ଟାୟାର ମାନେ ସେଇଟା ବହୁତ କମ୍ ଦିନ ଚାଲିଥିବ, ମୋତେ କେବଳ ଲିକ୍ ପାଇଁ ଚେଞ୍ଜ କରିବା ପାଇଁ ପଡ଼ିଲା। ଏତେ ସେଥିରେ ପଙ୍କଚର୍ ଥିଲା, ମାନେ ପାଖାପାଖି 20-25ଟା ପଙ୍କଚର୍। ମାନେ ସେଇଠୁ ପାଖରୁ ମାନେ ଗୋଟେ ମନ ଭିତରେ ଏତେ ଡର ରହିଯାଇଛି ଯେ ମାନେ ଗାଡ଼ିଟା ମାନେ ଟିକେ ପ୍ରେସର୍ କମ୍ ହେଲା ବେଳକୁ ମୋତେ ଲାଗୁଛି ପଙ୍କଚର୍ ହେଇଗଲା କି ଇଏ ହେଲା କି। ସାଙ୍ଗମାନେ କେବେ ବାଇକକୁ ଭଲ ପାଇଛ? ମୁଁ ପାଇଛି। ଦେଖ ହେଲା, ମୋ ଭଳିଆ ଏମିତି ବହୁତ ପିଲା ଅଛନ୍ତି ଯେମାନେ ତାଙ୍କ ବାଇକ୍ ତାଙ୍କ ପାଇଁ ସବୁ କିଛି ହେଲା। ତାଙ୍କର ବାଇକ୍ ତାଙ୍କ ପାଇଁ ସବୁ କିଛି, ବୁଝିପାରିଲ। ମାନେ ବାଇକ୍ରେ ତୁମେ ବିଶ୍ୱାସ କରିବନି, ମୋର 4 ଥର ପାଖାପାଖି ଆକ୍ସିଡେଣ୍ଟ ହେଇସାରିଲାଣି। ପ୍ରତି ଆକ୍ସିଡେଣ୍ଟରେ ମୋର ହାର୍ଟ ବ୍ରେକ୍ ହୁଏ ଜାଣିଛ। ଫାଷ୍ଟ ଆକ୍ସିଡେଣ୍ଟ ହେଇଥିଲା ମୋର +3 ଟାଇମ୍ରେ ହେଲା। ମୁଁ ଯେତେବେଳେ +3 କରୁଥିଲି ସେତେବେଳେ ମୁଁ ଆସୁଥାଏ ସନ୍ଧ୍ୟାବେଳେ, ତ ଗୋଟେ କୁକୁରଟା ଆସିକି ପୁରା ଗାଡ଼ି ଭିତରେ ଗଳିଗଲା ଯେ ପୁରା ପଡ଼ିଲା ଧଡ଼ିକିନା। ଏମିତି ପଡ଼ିଲା ଯେ ମାନେ ଗାଡ଼ି ଗୋଟେ ଜାଗାରେ, ମୁଁ ଛିଟକିକି ପଡ଼ିଛି ଆଉ ଗୋଟେ ଜାଗାରେ। ମାନେ ସ୍ପିଡ଼୍ ଥିଲା ଗାଡ଼ି, ଆମର ସିଭିୟର ଇଞ୍ଜୁରି ବି ହେଇଥିଲା ସେତେବେଳେ, ବୁଝିପାରିଲ। ମାନେ ଗାଡ଼ି ପଡ଼ିଛି ହେଲା, ମୁଁ ଯେଉଁ ଦୂରରେ ଛିଟକିକି ପଡ଼ିଛି ମୁଁ ବସିକି ଦେଖୁଛି କ'ଣ ହେଇଗଲା। ମାନେ ମୋ ମୁଣ୍ଡ କିଛି କାମ କଲାନି ସେ ଟାଇମ୍ରେ, ବୁଝିପାରିଲ। ତାପରେ ଗାଡ଼ି ଆସିକି ଉଠେଇଲା ବେଳକୁ ମାନେ ସେ ସବୁ ଯେ ଭାଙ୍ଗି ଭୁଙ୍ଗା ଯାଇଛି। ନୂଆ ଗାଡ଼ି ସେତେବେଳେ ମୋର ଥିଲା, ମାନେ ବର୍ଷେ ବି କମ୍ପ୍ଲିଟ୍ ହେଇନଥିଲା ବୋଧେ। ନା ବର୍ଷେ କମ୍ପ୍ଲିଟ୍ ହେବାକୁ ମାତ୍ର କେତେ 15-20 ଦିନ ଥିଲା। ହଁ, ବର୍ଷେ କମ୍ପ୍ଲିଟ୍ ହେବାକୁ 15-20 ଦିନ ଥିଲା। ଫାଷ୍ଟ ଆକ୍ସିଡେଣ୍ଟ ମୋର ସେଇଟା ହେଇଥିଲା। ସେକେଣ୍ଡ ଆକ୍ସିଡେଣ୍ଟ ପୁରା ସେଇ +3 ଟାଇମ୍ରେ, ଯେବେ ଆମର ବର୍ଷେ ଥିଲା 20 ଦିନକୁ, ମାନେ 20 ଦିନ ଥିଲା ବର୍ଷେ ପୁରିବାକୁ। ତ ସେଇ 20 ଦିନ ପରେ ପୁଣି ଥରେ ସେଇ ସେମ୍ ଷ୍ଟାଇଲ୍ରେ ଆକ୍ସିଡେଣ୍ଟ ହେଲା। କିନ୍ତୁ ସେଥର ଗାଡ଼ି ସ୍ପିଡ଼୍ଟା ଅଳ୍ପ ଥିଲା, ବହୁତ କମ୍, ମାନେ 20-25 ଭିତରେ ଏମିତି ଥିଲା। ସେଇ କୁକୁର ଆସିକି ଭିତରେ ପଶିଗଲା, ଗଲା ଯେଉଁ ସାଇଡ଼୍ରେ ପଡ଼ିଥିଲା ସେଇ ସାଇଡ଼୍ରେ। କେଉଁ ସାଇଡ଼୍ରେ କୁହ ତ? ଏଇ ସାଇଡ଼୍ରେ ହେଲା, ଏଇ ସାଇଡ଼୍ରେ ପଡ଼ିଥିଲା। ଏଇଟା ପୁରା ମାନେ ଚଉତି ଯାଇଥିଲା। ଏଇଟା ତ ଏବେ ଏଭଳିଆ ଦେଖୁଛ ଏ ଗାଡ଼ିଟା, କିନ୍ତୁ ସେତେବେଳେ ଅଲଗା ଟାଇପ୍ର ଯେଉଁଟା କମ୍ପାନୀରୁ ଆସିଥିଲା ସେଇଟା ପୁରା ଚଉତି ଯାଇଥିଲା ଭିତରକୁ। କେଉଁ ଭଳିଆ ଲାଗିଥିବ ଭାବ। ଆଉ ମୋ ଇନ୍ସୁରାନ୍ସ ବି ସରିଯାଇଥିଲା ସେତେବେଳକୁ। ଯେଉଁମାନେ ରିକଭର୍ କରିବା ପାଇଁ ଗାଡ଼ିର ଯେଉଁ ଇନ୍ସୁରାନ୍ସଟା ଥାଏ ସେଇଟା ବି ସରିଯାଇଥିଲା। 3 ନମ୍ବର ଥର ଆକ୍ସିଡେଣ୍ଟ ହେଇଥିଲା ଜବ୍ କଲା ପରେ, ଏଇଠିକୁ ଆସିଲା ପରେ। କ'ଣ ହେଲା ନା, ବର୍ଷା ଦିନିଆ ହେଲା, ବର୍ଷା ଦିନିଆ ଟିକେ କାଦ ହୋଇଥାଏ, ଖସରା ଟାଇପ୍ର। ଆମେ ତ ପିଲା ଲୋକ ହମ୍ପସରେ ଯିବାନି, ତ ହମ୍ପସ୍ ସାଇଡ଼୍ରେ କାଟିକି ନେଉଥିଲି, ସ୍ଲିପ୍ କରିଗଲା, ପଡ଼ିଲି। କିନ୍ତୁ ସେଥିରେ କିଛି ସିଭିୟର ଇଞ୍ଜୁରି ମୋର ହେଇନଥିଲା, କି ଗାଡ଼ିରେ ବି ସେମିତି କିଛି ସିଭିୟର କିଛି ପ୍ରୋବ୍ଲେମ୍ ହେଇନଥିଲା। ଖାଲି କ'ଣ ନା ଲେଗ୍ ଗାର୍ଡ଼ଟା ଟିକେ ବାଙ୍କି ଯାଇଥିଲା, ବାସ୍ ଏତିକି, ଆଉ କିଛି ହେଇନଥିଲା। ଆଉ ରହିଲା 4th ଆକ୍ସିଡେଣ୍ଟ, ସେଇଟା ତ ଆପଣମାନେ ଜାଣିଥିବେ। ସେ ଯେଉଁ ଏଇ ରିସେଣ୍ଟ ଉପରେ ହେଇଥିଲା ମୋର, ଯେଉଁ ମୁଁ ଛିଡ଼ା ହେଇଥିଲି, ଜଷ୍ଟ ଗାଡ଼ି ଷ୍ଟାର୍ଟ ମାରୁଛି, ଆଉ ଗୋଟେ ଷଣ୍ଢଟା ଆସିକି ପୁରା ପିଟି ଦେଲା ଗାଡ଼ିକି। ମୁଁ ପଡ଼ିଛି, ମୋ ଉପରେ ଗାଡ଼ି, ତା ଉପରେ ଷଣ୍ଢ। ସେ ନାଚି ପୁରା ଗାଡ଼ିଟାକୁ ପୁରା ଅବସ୍ଥା ଖରାପ କରିଦେଇଛି। 3ଟା ଆକ୍ସିଡେଣ୍ଟରେ ମୋର ଯେତେ ଯାହା କିଛି ହେଇନଥିଲା, ଏଇ 4 ନମ୍ବର ଆକ୍ସିଡେଣ୍ଟରେ
ମାନେ ମୁଁ ମାନେ ମୋର କିଛି ହେଇନି ହେଲା, କିନ୍ତୁ ମୋ ଗାଡ଼ିରେ ବହୁତ କିଛି ସେ କରିଦେଇକି ଯାଇଛି। କ'ଣ କରିଛି ଦେଖ। এইটি ଆମର ଚେଚିସ୍ଟା ଥାଏ ହେଲା, এই ଜାଗାରେ ଚେଚିସ୍ଟା ଅଛି। ଏଇଟା ମୋତେ ଲାଗୁଛି ବେଣ୍ଡ କରିଦେଇଛି ପୁରା, କାହିଁକିନା ଏଇଟା ଯେଉଁ ବେଣ୍ଡ ହେଇଯାଇଛି ଏଇଟା ବି ଟିକେ ବାହାରି ଯାଇଛି ଦେଖ। ଏଇଟା ମାନେ ଫିକ୍ସ ହେଉନି, ଆଉ ଏଇଟା ଲଗେଇ ହେଉନି, ଏଇଟା ଫିକ୍ସ ହେଉନି ହେଲା। ସେପଟ ସାଇଡ଼୍ରେ ବି ସେମ୍ ହେଲା। ତାପରେ ରହିଲା ଆମର ଏଇଠି ରୁହ, କାହିଁ ଗଲା, ହଁ ଏଇ ଜାଗାଟା ଦେଖ, ଦେଖୁଛ ତ କେମିତି ପୁରା କଟିଛି, ବୁଝିପାରିଲ। ଆଉ ଏଇ ଜିନିଷଟା ଦେଖ, এইটা ହେଲା ମାନେ ଏଇ ଯେଉଁ ଟାଙ୍କିଟାକୁ ଫିକ୍ସ କରି ରଖିବା ପାଇଁ ହେଲା। ତ এইଟା ବି ବାଙ୍କି ହେଇଛି, ମାନେ ଏଇଟା ଫିକ୍ସ କରିବା ପାଇଁ ମାନେ ମାନେ ବହୁତ ମୁଁ ତାକୁ ଟାଣି ଘୁଷାରିକି ଏଇଟା ତାକୁ ଫିକ୍ସ କରିଛି ମୁଁ ହେଲା। ତ ଭାବ ଆହୁରି କେତେ ଜିନିଷ କ'ଣ କରିଦେଇଛି ଦେଖ। ଇଏ ସ୍କ୍ରାଚ୍ ଫ୍ରାଚ୍ ସବୁ ଦେଖ, ଏଇ ସବୁ ସ୍କ୍ରାଚ୍ ରହିଲା, ଏଇ ସ୍କ୍ରାଚ୍, ଇଏ ସ୍କ୍ରାଚ୍, ଇଏ ଏଇଟା ତ ଆଗରୁ ଥିଲା। ହଁ ଏଇଟା ଗୋଟେ ଦେଖ ବେଣ୍ଡ କରିଦେଇଛି। ଏଇଟା ମାନେ ସିଧା କଲେ ଭାଙ୍ଗି ଭୁଙ୍ଗା ଯିବ, ମୁଁ ସେଇପାଇଁ କିଛି କରୁ ବି ନାହିଁ ହେଲା। ଇଏ ସ୍କ୍ରାଚ୍, ହଁ ଆଜ୍ଞା ସତରେ ଆମ ପୁଅ ପିଲାମାନଙ୍କର କ'ଣ ଗୋଟେ ପାଗଳାମି ଥାଏ ବାଇକ୍ ପ୍ରତି ଯେ ଆମେ ଜାଣିନୁ। ମାନେ ମାନେ ବାଇକ୍ ନୁହଁ ତ ଇଏ ଭାଇ ଭଳିଆ ମ। ତମେ ବିଲିଭ୍ କରିବ ନା, ନାଁ ବି ମୁଁ ଦେଇଛି ଦେଖ। କଲମି ବ୍ରୋ, ରୁହ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଫ୍ରଣ୍ଟ କ୍ୟାମେରାରେ ଉଲ୍ଟା ଆସୁଥିବ ଦେଖ। କଲମି ବ୍ରୋକ୍, ବ୍ରୋକ୍ ନାଁ ଦେବା ପଛରେ ବି କାରଣ ଅଛି ବହୁତ। ମୋର ଆକ୍ଚୁଆଲି ମୁଁ ପବଜି ଖେଳେ ହେଲା, ପବଜି ଖେଳେ। ମୋର ଗୋଟେ ଭଲ ବନ୍ଧୁଟା ଅଛି, ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋର ହେଲା। ମାନେ ସବୁଥିରେ ମାନେ ବହୁତ କ୍ଲୋଜ୍ ପିଲାଟା ମୋର, ମାନେ ସାଙ୍ଗଟା। ତ ମୋର ପବଜିରେ ନାଁ ସିଏ ଦେଇଥିଲା ଯେ ବ୍ରକ୍ ହେଲା। ତ ସେଇଠୁ ମୁଁ କ'ଣ ଏମିତି ଗୋଟେ ଭାବିକି ରଖିଦେଲି ମୋ ଗାଡ଼ି ନା ବି ବ୍ରକ୍। ସେଇଦିନରୁ ପ୍ରାୟତଃ ମୋ ଘରେ ସମସ୍ତେ ଜାଣିଛନ୍ତି ମୋ ଗାଡ଼ି ନା ବ୍ରକ୍ ବୋଲି, ସମସ୍ତେ, ମୋ ସାଙ୍ଗସାଥି ସବୁ। ତାପରେ ଲାଷ୍ଟରେ ମୁଁ ପ୍ରିଣ୍ଟ କରିଦେଲି ପୁରା ଗାଡ଼ି ପଛପଟେ। ମାନେ ଏଭଳିଆ ଭଲ ପାଇବା ବାଇକ୍ ପ୍ରତି କେବଳ ପୁଅ ପିଲାମାନେ ହିଁ କରିପାରିବେ ୟାର, ସତରେ। ବାଇକ୍ କଥା କହୁଛ, କେତେ ସାରା ଡ୍ରିମ୍ ଥାଏ ସବୁ ବଏଜଙ୍କର, ମାନେ ଡ୍ରିମ୍ ବାଇକ୍ ଯେଉଁଟା ହାଇ ଫାଇ ସବୁ ଡ୍ରିମ୍ ଥାଏ ରେ ଭାଇ। ମାନେ ବାଇକ୍ ଦେଖିଦେଲା ମାନେ ସତେ ପାଗଳ ହେଇଯାଉ ଆମେ। ପ୍ରାୟତଃ ପିଲାଙ୍କର, ମାନେ ମୁଁ ଏବେ 2-4ଟା ବାଇକ୍ ନା କହିବି, ପ୍ରାୟତଃ ପିଲାଙ୍କର ଏଇଟା ଫେଭରେଟ୍ ଥାଏ ହେଲା, ପୁରା ଡ୍ରିମ୍ ବାଇକ୍ ଥାଏ। ଗୋଟେ ହେଲା ନିଞ୍ଜା ଟେନାର ହେଲା, କାୱାସାକି ବାଇକ୍ ଭାଇ ଅଲଗା ପ୍ରକାର ହେଲା। ତାପରେ ଆଉ ଗୋଟେ ରହିଲା ଆମର ଯେଉଁ କଣ୍ଟିନେଣ୍ଟାଲ ଜିଟି ଗୋଟେ ହେଲା, କଣ୍ଟିନେଣ୍ଟାଲ ଜିଟି। ଆଉ ଗୋଟେ ରୟାଲ୍ ଏନଫିଲ୍ଡର ଆଉ ଗୋଟେ କ'ଣ ସେଇଟା ଗୋଟେ ଆସେ, ଭୁଲି ଯାଉଛୁ। ଆଉ ଗୋଟେ ଅଛି ଆମର ରୟାଲ୍ ଏନଫିଲ୍ଡ ଭଳିଆ ପୁରା ଦେଖିବା ପାଇଁ ହେଲା, ରୟାଲ୍ ଏନଫିଲ୍ଡ ଭଳିଆ ପୁରା ଦେଖିବା ପାଇଁ, ସେ ଯେଉଁ କଣ୍ଟିନେଣ୍ଟାଲ ଜିଟି କଥା କହିଲି ତାହାରି ଭଳିଆ ଦେଖିବା ପାଇଁ, କିନ୍ତୁ କ'ଣ କମ୍ପାନୀଟା ମୋର ମନେ ପଡ଼ୁନି ହେଲା। ଏଇଭଳିଆ ସବୁ ମାନେ ସେ ବାଇକ୍ ଦେଖିବ ତମେ ପାଗଳ ହେଇଯିବ। ଯାହା କୁହ ସାଙ୍ଗମାନେ, ସେ ଯେଉଁ ନିଞ୍ଜା ଟେନାର ଯେଉଁ ଆହୁରି କେତେ ବଡ଼ ମାନେ ବାଇକ୍ ବାହାରିଲାଣି ସବୁ, ବାକି ସେଇ ନିଞ୍ଜା ଟେନାର କଥା ମୁଁ କହୁଛି। ତାର ଯେତେବେଳେ ଏକ୍ସିଲେଟରଟା ମୁଡ଼ିବ ନା ଯେଉଁ ସାଉଣ୍ଡଟା, ଓଃ ଭାଇ ପୁରା ପାଗଳ କରିଦେବ ରେ ଭାଇ। ଆମେ ବାଇକ୍ ପ୍ରତି ପୁରା ପାଗଳରେ ଭାଇ, ପୁରା ପାଗଳ। ତ ଏବେ ଟିକେ ଟାଇମ୍ ହେଇଗଲାଣି ସାଙ୍ଗମାନେ, ଯିବା ଆଉ ଟିକେ କାମ ଅଛି ସାରିଦେବା। ସାଙ୍ଗମାନେ ଅଫିସ୍ କାମ ଏବେ ସରିଲା, ଏବେ ରୁମ୍କୁ ଯିବା। ତ ଏବେ ମୁଁ ଆସି ରୁମ୍ ପାଖରେ ପହଞ୍ଚିଲି। ପ୍ରେସର୍ ଟିକେ କମ୍ ଲାଗୁଛି, କିନ୍ତୁ ପଛ ଚକାରେ ନୁହଁ, ଆଗ ଚକାରେ ହେଲା। ତ ଟିକେ କମ୍ ଲାଗୁଛି, କ'ଣ ପାଇଁ ଲାଗୁଛି ମୋତେ ଏବେ ଜଣାପଡ଼ିଲା ଦେଖ। ଜଲି ନା ତେରି ବି ଜଲି ନା। ତ ସାଙ୍ଗମାନେ, ଆମେ ବଏଜ୍ ମାନେ ପଛେ ଆମ ପାଖରେ ଖାଇବାକୁ ପଇସା ନଥିବ, କିନ୍ତୁ ଗାଡ଼ିରେ ତେଲ ଥିବା ଦରକାର। ଏ ଯେଉଁ ଗାଡ଼ି କଥା ସାଙ୍ଗମାନେ ଦେଖୁଥିବ, ଯେଉଁମାନେ ଗାଡ଼ିକୁ ବେଶୀ କେୟାର କରୁଥିବେ ହେଲା, ସେଇମାନଙ୍କ ଇଏରେ ଏମିତି ହୁଏ ହେଲା। ଯେଉଁମାନେ ବେଶୀ କେୟାର କରୁଥିବେ, ଗାଡ଼ିଟାକୁ ମାନେ ଯତ୍ନ ନେଇକି ରଖୁଥିବେ, ଭଲରେ ତାକୁ ମାନେ ପୋଛାପୋଛି କରୁଥିବେ, ଧୁଆଧୁଇ କରୁଥିବେ, ମାନେ ତା ମେଣ୍ଟେନ୍ କରୁଥିବେ ପୁରା ଭଲ ରକ, ଯେଉଁମାନେ କରୁଥିବେ ଏଭଳିଆ ତାଙ୍କରି ଗାଡ଼ି ସବୁବେଳେ ଖରାପ ହେଉଥିବ। ଏଇଟା ମନେ ରଖ, ଏଇଟା ଦେଖିଥିବ ହେଲା ପ୍ରାୟ ଜାଗାରେ। କିନ୍ତୁ ଯେମାନେ
ଗାଡ଼ିକୁ ଗୋଟେ କିଛି ମାନେ କିଛି ବୋଲି ଭାବନ୍ତିନି, ବାସ୍ ତେଲ ପକାଇଲେ ଚାଲିଲେ, ନା ଧୋଇବେ ନା ପୋଛିବେ ନା ତାର ଯେଉଁ ମେଣ୍ଟେନାନ୍ସ ଯେଉଁ ଲାଗେ ସେ କିଛି କରିବେନି, କିନ୍ତୁ ତାଙ୍କ ଗାଡ଼ି ପୁରା ଓକେ ଥିବ। ଆକ୍ଚୁଆଲି ସତ କଥା, ଏଇ ଜିନିଷଟା ବହୁତ କଷ୍ଟ ଦିଏ ଲାଇଫରେ। ଯିଏ ଗୋଟେ ଗାଡ଼ି କରିଛି, ଖାଲି ମୁଁ ବାଇକ୍ କଥା କହୁନି ହେଲା, ଅନ୍ୟ ଫୋର୍ ହ୍ୱିଲର ହଉ, ବୁଝିପାରିଲ, ଯିଏ ଲାଇଫରେ ଗୋଟେ ଗାଡ଼ି କରିଛି ଆଉ ତା ମହତ୍ତ୍ୱଟା ଯିଏ ବୁଝିଛି, ସେତେବେଳେ ମାନେ କହିଲେ ପୁରା ଗାଡ଼ି ଟୋଟାଲ ମାନେ ପରିବାର ଭଳିଆ, ଗୋଟେ ପରିବାର, ବୁଝିପାରିଲ। ତ ସାଙ୍ଗମାନେ ଆଜିର ଟପିକ୍ ତ ଏଇଆ ଥିଲା, ମୋ ବାଇକ୍। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ନିହାତି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟା କେମିତି କ'ଣ ଲାଗିଲା, ଆଉ ଯାହା ଯାହା ମୁଁ କହିଲି ସେଇଟା ସତ କି ନାହିଁ ମୋତେ କହିବ ହେଲା। ତ ଏଇଠି ରହିଲି ସାଙ୍ଗମାନେ, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହବ। ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ, ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ। ସବୁବେଳେ ବାଇକ୍କୁ ଭଲରେ ରଖ, ମେଣ୍ଟେନ୍ କରିକି ରଖ ହେଲା। ବାଇକ୍ ଯଦି ସୁନ୍ଦର ଥିବ ନା, ତୁମେ ଅଟୋମେଟିକ୍ ସୁନ୍ଦର ଦେଖାହେବ। ବାଇକ୍କୁ ଖାଲି ଗୋଟେ ମେସିନ୍ ବୋଲି ଭାବନି, ସିଏ ତୁମ ଭାଇ ହେଲା। ଏଇ କଥା ମନେ ରଖିଥିବ।